place where they told you what to chase, told you how to run the race. Every move was on the ସ୍ୱାଗତ କରୁଛୁ ଆସ ଆସ ମାଡି ଆସ। हाय व्यूअर्स ଆମେ ପିଣ୍ଡବଦରେ ଆପଣଙ୍କୁ ସ୍ୱାଗତ କରୁଛୁ କୁଇଜ ଫୁଡ ବ୍ଲଗରେ ଆଉ ଏକ ଫ୍ରେଶ ନ୍ୟୁ ଚ୍ୟାଲେଞ୍ଜ ଭିଡିଓରେ। ଚ୍ୟାଲେଞ୍ଜ ହଁ ଆଜି ଚ୍ୟାଲେଞ୍ଜ ହବ ଆଜି ଚ୍ୟାଲେଞ୍ଜ ହବ ତ ଭାଇ ଆଜି ଚ୍ୟାଲେଞ୍ଜଟା କଣ ହବ କୁହ? ତ ଆଜିର ଚ୍ୟାଲେଞ୍ଜ ପୁରା ବହୁତ ହି ମଜାଦାର ହବ ଅଛି କାରଣ ଆଜି ଆମେ ଚ୍ୟାଲେଞ୍ଜ ରଖିଛୁ ପୁରୀ ଆଉ ଚିକେନ କଷା ଚ୍ୟାଲେଞ୍ଜ। ପୁରା ବୋବାଲ ଲାଗିବ, ପୁରା ମଜା ଆସିଯିବ। ଆଉ ଆଜିର ଚ୍ୟାଲେଞ୍ଜଟି ପାଉଁଶିଆ ପଡି ଯାଉଛି। ଏଇଟା କଣ? ଆଜିର ଚ୍ୟାଲେଞ୍ଜଟି ବହୁତ ହି ଜବରଦସ୍ତ ଅଛି କାରଣ ଯିଏ ଜିତିବ ତାକୁ ମିଳିବ ୱିନିଂ ପ୍ରାଇଜ, ଯୋଉଟା କି ଆପଣ ଦେଖିପାରୁଥିବେ ଗୋଟେ ଖଟଖଟିଆ ପାଉଁଶିଆ 5 ଟଙ୍କିଆ ନୋଟ। ଏଟା ତ ମୁଁ ଆଜି ପାଇବି ଆଉ। ସୋ ଭିଉଅର୍ସ ଚାଲନ୍ତୁ ଦେଖିନେବା ଆଜି ଚ୍ୟାଲେଞ୍ଜରେ କଣ ଅଛି, ତାପରେ ଆଗକୁ ବଢିବା। ତ ଆମର ଚିକେନ କଷା ଚାଲିଛି, ପାଖାପାଖି ରେଡି ହେଇଆସିଲାଣି। ପୁରା ପାଖରୁ ବଢିଆ ଦେଖାଯାଉଛି, ବଢିଆ ବାସ୍ନା ବି ଅଛି ପୁରା। ପ୍ଲେଟ୍ ଆମର ରେଡି ହେଇଯାଇଛି, ଚାଲନ୍ତୁ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ସୋ ଭିଉଅର୍ସ ଆମ ପାଖରେ ଆସି ପହଞ୍ଚିଯାଇଛି ପୁରୀ ଆଉ ଚିକେନ କଷା। ଚିକେନ କଷାଟା ମୁଁ ଆପଣ ଟିକେ ପାଖରୁ ଦେଖେଇ ଦଉଛି, ପୁରା ୟମ୍ମି। ଆପଣ ତ ଦେଖିଥିବେ, ଆଉ ଥରେ ଦେଖି ଦିଅନ୍ତୁ। ପୁରା ବହୁତ ମଜାଦାର ହେଇଛି। ତ ଇଏ ହବାକୁ ଅଛି ଆମର ଜବରଦସ୍ତ ଚ୍ୟାଲେଞ୍ଜ। ଚାଲନ୍ତୁ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା, ଦେଖିବା କିଏ ଜିତୁଛି ଆଉ କିଏ ଜିତୁଛି ପ୍ରାଇଜ। ଆଉ ଡେରି 3, 2, 1 ଷ୍ଟାର୍ଟ। ଆଜି ଟିକେ ଟେଷ୍ଟ ନେଇ ଖାଇବା ଭାଇ। ଚିକେନ ମଜା ପୁରା ଅଲଗା। କଷ୍ଟ କଣ ହବ? ଦେଖାଯାଉ ବହୁତ ହି ବଢିଆ ଟେଷ୍ଟ ଅଛି କାରଣ ମୁଁ ରୋଷେଇ କରିଛି ସେଥିପାଇଁ। ତୁ କର ହଉ ଗପର ଜଲ୍ଦି ଚ୍ୟାଲେଞ୍ଜ କର। 5 ଟଙ୍କା ଜିତିବିଟି ମୁଁ। ମଙ୍ଗା ଟେଷ୍ଟ ନା କଣ ହେଇ ଏ ର লেগ পিস হয়ে গেল আর চিকেন লেগ পিস। 여기 살고는 응? 저야 저기야? 뭔가
তোমার ভাই তুমি চেক করো কোনকা তো এই ଭାଇ କାହିଁ କରିବା ତାହେଲେ ଭାଇ 500 ଟଙ୍କା କରିବା ତମର ବି ସେଇଟା ସରିଲା ଦେଖିଦବା ତମର ତ ସରିଯାଇଛି ମୋର ତ ସରିଯାଇଛି କାରଣ ଭାଇ ଟାଏ ହେଇଗଲା ତ ମ୍ୟାଚ୍ ପୁରା ଟାଇ ହେଇଗଲା ଭାଇ ଯେହେତୁ ମୁଁ ବଡ଼ ତେଣୁ 500 ଟଙ୍କା ମୋର ନାଇଁ ଭାଇ ସେମିତି କର ସୋ ଭିଉଅର୍ସ ଆମେ ଟିକେ କ୍ଲିନ୍ କରିଛୁ ତାପରେ ଆମେ ସମାଧାନ କରିବା କ'ଣ ହବ ଆର ସୋ ଭିଉଅର୍ସ ଆମେ ବହୁତ ଚିନ୍ତା କଲା ପରେ ହେ ର ଡ୍ର ହେଇଛି ନେଇଯାଉଛି କ'ଣ ତମେ କ'ଣ ଭାବିଲୁ ଯେ ଆମେ କଏନ୍ ଟସ୍ କରିବୁ ଆଉ ଡ୍ର ତ ହେଇଯାଇଛି କ'ଣ କରିବୁ ଯାହା ଗୋଟେ 500 ନେବାକୁ ପଡ଼ିବ ନା ନାହିଁ ତେଣୁ ଆମେ କହିଲୁ ଆଜି ଟସ୍ କରିବା ଗୋଟେ 10 ଟଙ୍କିଆ କଏନ୍ ଆଣିକି ଆସିଛୁ ଆମେ ଟସ୍ କରିବା ଯିଏ ଜିତିବ 500 ତାର ଠିକ୍ ଅଛି ଭାଇ ମୁଁ ଟସ୍ ପଇସା କହିବ ପଇସା କାହାର ତାହେଲେ ଦେଖିବା ତ ଭାଇ ଏବେ ଟସ୍ କରୁଛନ୍ତି ନିଜ ଭାଗ୍ୟକୁ ଆପଣ ଭାଇ ମନ୍ତ୍ର ପଡ଼ିଲେ କ'ଣ ହବ ସିଏ କ'ଣ ଭାଇ ଭାଇ ବର୍ତ୍ତମାନ ଗୁଣିଆ ପାଲଟିଛନ୍ତି ଟେଲ୍ ଟେଲ୍ ଭାଇ ପ୍ରକୃତରେ ହେଡ୍ 500 ମୁଁ ନେଇଯାଇଛି ଦେଖନ୍ତୁ ହେଡ୍ ଭାଇ କେନ୍ଦୁଛନ୍ତି ଟେଲ୍ ପଡ଼ିଥିଲା ଦେଖ ଭାଇ ଶୁଣ ନାଇଁ ମୋ କଥା ଆଉ ମୁଁ 500 ଜିତି ଯାଇଛି ଭାଇ ଶୁଣ ଯେହେତୁ ଭାଇ ଶୁଣ ଭାଇ ଶୁଣ ଟିକେ ପୁରା ଖଟଖଟ ବ୍ୟାଙ୍କ ନୋଟ ଭାଇ ଶୁଣ ଯେହେତୁ କ'ଣ? ମାନେ କ'ଣ କହିଲ ତମେ ଜିତିଲ କିନ୍ତୁ କ'ଣ ଏଇଟା କ'ଣ ଇନସାଫ ହେଉଛି ଆମେ ସମାନ ସମାନ ଖାଇ ଦେଇଥିଲେ ତେଣୁ ତମେ ଥରେ ଜିତିଲେ ହେଇଯିବ କି ନାଇଁ ମୁଁ ଭାଇ ଜିତିଲି ଟସ୍ ତମେ ବୋଧେ ଭାଇ ତ ଦେଖ ଏଇ 500 ଟଙ୍କା ପଳେଇବ ତମେ ଆଉ ଥରେ ଗୋଟେ ଚାନ୍ସ ଦିଅ ହଉ ତାହେଲେ କାଳେ ଭାଇଙ୍କ ହାତରୁ 500 ପଳେଇବ ଭାଇଙ୍କୁ ଆଉ ଗୋଟେ ଚାନ୍ସ ଦେଇକି ଦେଖିବା ଭାଇ ତମେ ଏଥର ଗୁଡ଼ା ତମେ ବୁଲାଅ ମୁଁ ଡାକିବି ଭାଇ କ'ଣ ମନ୍ତ୍ର ପାଠ କରୁଛନ୍ତି ତମେ ଗୋଳେଇଲ ଭାଇ ତମେ ଗୋଳେଇଛ ମନ୍ତ୍ର ପାଠ କ'ଣ କଲା ଥାଉ ଚାଲନ୍ତୁ ଆଉ ଥରେ ଆମେ ଟସ୍ କରିବା ସିଏ କ'ଣ ଭିଉଅର୍ସ କୁହନ୍ତୁ କ'ଣ ଡାକିବି ହେଡ୍ ନା ଟେଲ୍ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଜଲ୍ଦି ଭିଡ଼ିଓ ପଜ୍ କରି କମେଣ୍ଟ ଜଲ୍ଦି ଲେଖିକି ଜଣାନ୍ତୁ ହେଡ୍ ନା ଟେଲ୍ ଭାଇ ହେଡ୍ ଟେଲ୍ ତ ଭିଉଅର୍ସ ଦେଖିପାରୁଥିବେ ପୁଣି ଥରେ ଟେଲ୍ ପଳେଇ ଆସିଛି ଆଉ ମୁଁ ଜିତି ଯାଇଛି ୱିନର ଚିକେନ ଡିନର ଏମିତି କ'ଣ ଭାଇ ହୁଏ ନା କ'ଣ ଭାଇ 250 କର କେତେ ଭାଇ ହଇରାଣ ହେଉଛି ମତେ ମୋର ଅଛି ପକେଟ ବା ଦିଅ ନାଇଁ ମୁଁ ଭିଉଅର୍ସ ଆଜିର ଚ୍ୟାଲେଞ୍ଜ ବି ମୁଁ ରଖିଛି ଯାଇଛି ମୁଁ ମୋର ପକେଟରେ ରଖିଦେଉଛି ତ ଭିଉଅର୍ସ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏଣ୍ଟରଟେନିଂ ଲାଗିଛି ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ନିହାତି ବଜାନ୍ତୁ ଫଳରେ ଆପଣଙ୍କୁ ନୋଟିଫିକେସନ ଯିବ ଆଉ ଆମେ ଭିଡ଼ିଓ ଅପଲୋଡ କଲା ମାତ୍ରେ ପ୍ରଥମେ ଆପଣଙ୍କୁ ପଳେଇବ ତ ଆଉ ଏମିତି ସପୋର୍ଟ କରୁଥାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆଉ ନେକ୍ସଟ କ'ଣ ଚ୍ୟାଲେଞ୍ଜ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆମଠୁ ନିହାତି କମେଣ୍ଟ କରି ଜଣାଇବେ ଥ୍ୟାଙ୍କ ୟୁ ଭିଉଅର୍ସ